ଚାଲନ୍ତୁ ଆଜି ଦିନର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମେ ରହିଛି ସଫେଇ କର୍ମଚାରୀଙ୍କ ଦରମା 2 ଲକ୍ଷ। ହୋଲି ପୂର୍ବରୁ ସରକାରଙ୍କ ବଡ଼ ଧମାକା। ହୋଲି ପୂର୍ବରୁ ତେଲେଙ୍ଗାନା ସରକାର ନିଜର ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ସହ ଦରମା ବୃଦ୍ଧିର ଉପହାର ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଏବେ ବରିଷ୍ଠ ଇଞ୍ଜିନିୟରମାନେ ମାସିକ 7 ଲକ୍ଷ ଟଙ୍କା ଏବଂ ସଫେଇ କର୍ମଚାରୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହି ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳି ଯାଇଥିବା ବେଳେ ଏହା ସରକାରଙ୍କ ବଜେଟ୍ ଉପରେ ଚାପ ପକାଇଛି। ପରବର୍ତ୍ତୀ ଖବର, ହୋଲିରେ ଭିଜାଇବ ବର୍ଷା। ବର୍ଷା ବଢ଼ାଇଲା ଚିନ୍ତା। ହୋଲିରେ ଭିଜିବ 7 ରାଜ୍ୟ। ଓଡ଼ିଶାରେ କେମିତି ରହିବ ପାଗ? ମାର୍ଚ୍ଚ ଆରମ୍ଭ ପୂର୍ବରୁ ଗରମ ବଢ଼ିଛି। ଉତ୍ତର ପଶ୍ଚିମ ଭାରତର ଏକାଧିକ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି। ଗୋଟିଏ ପଟେ ଗରମ ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ଆରମ୍ଭ କରିଥିବା ବେଳେ ବର୍ଷା ଆଣୁଛି ଚିନ୍ତା। ରଙ୍ଗର ପର୍ବ ହୋଲିରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ୍ ଓ ଜାମ୍ମୁ କାଶ୍ମୀର ଆଦି 7 ରାଜ୍ୟରେ ବର୍ଷା ନେଇ ସତର୍କ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। IMD ଅନୁସାରେ ବର୍ଷା ସହ ଏସବୁ ରାଜ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ଦିନେ ବେଳା ମୋର୍ଚ୍ଚା ଖୋଲିଦେଲା ଆଫଗାନିସ୍ତାନ। ପାକିସ୍ତାନ 4 ମିଲିଟାରୀ ବେସ୍ ଉପରେ ଆକ୍ରମଣ। ପାକିସ୍ତାନର 55 ସୈନ୍ୟଙ୍କୁ ନିହତ କରିବା ପରେ ଆଫଗାନିସ୍ତାନ ଏବେ ସହରଗୁଡ଼ିକୁ ଟାର୍ଗେଟ୍ କରିବା ଆରମ୍ଭ କରିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଆଜି ଦିନ 11ଟାରେ ଆଫଗାନ ଏୟାରଫୋର୍ସ ଇସଲାମାବାଦ ଉପରେ ଏୟାରଷ୍ଟ୍ରାଇକ୍ କରିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ନ୍ୟାସନାଲ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସହ ଜଡ଼ିତ ଏୟାରଫୋର୍ସ ଦିନର ଆଲୋକରେ ଆକ୍ରମଣ କରିଛି। ଦିନ 11ଟାରେ ଇସଲାମାବାଦ ଫୈଜାବାଦ ନିକଟରେ ଥିବା ଏକ ମିଲିଟାରୀ କ୍ୟାମ୍ପ, ନୈସାରା କ୍ୟାଣ୍ଟ, ଜମରୁଦ ମିଲିଟାରୀ କଲୋନି ଏବଂ ଏବଟାବାଦରେ ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର, କୋଲକାତାରେ ଭୂମିକମ୍ପ ଝଟକା। ଓଡ଼ିଶାରେ ମଧ୍ୟ ଥରିଲା ଭୋଗରାଇ। ଭୂମିକମ୍ପରେ ଥରିଲା କୋଲକାତା। ଆଜି ହଠାତ୍ କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ପ୍ରାୟ 4.8ରୁ 5.2 ମଧ୍ୟରେ ଥିବା ପ୍ରାଥମିକ ସୂଚନା ମିଳିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ କିମ୍ବା ମିଆଁମାର ସୀମାନ୍ତରେ ଥିବା ଅନୁମାନ କରାଯାଇଛି। ପ୍ରାୟ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଘରର ଆସବାବପତ୍ର ହଲିବା ସହ ଲୋକମାନେ ଭୟଭୀତ ହୋଇ ବହୁତଳ ବିଲ୍ଡିଂରୁ ରାସ୍ତାକୁ ଓହ୍ଲାଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ମିଳିନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ହେବ ସ୍ୱତନ୍ତ୍ର ଜେଟି। 797 କୋଟି ଟଙ୍କା ମଞ୍ଜୁର। ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ୍, ଆମୋନିଆ ଏବଂ ଅନ୍ୟାନ୍ୟ ତରଳ କାର୍ଗୋ ପରିବହନ ପାଇଁ ଆବଶ୍ୟକୀୟ ସୁବିଧା ସହିତ ଏକ ସ୍ୱତନ୍ତ୍ର ଜେଟି ବିକଶିତ ହେବ। କେନ୍ଦ୍ର ବନ୍ଦର ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଏହାକୁ ବିକଶିତ କରିବ। ଏଥିପାଇଁ 797 କୋଟି 17 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦ୍ୱାରା ବିଲ୍ଡ ଅପରେଟ୍ ଟ୍ରାନ୍ସଫର ଆଧାରରେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ବୋର୍ଡ ବୈଠକରେ ବଡ଼ ଘୋଷଣା। ଏଣିକି DLR କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି। ଖୁସି ଖବର ଦେଲେ ସରକାର। ଏଣିକି 60 ବର୍ଷ ବୟସରେ ଅବସର ନେଉଥିବା DLR କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି। ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡର 28ତମ ବୋର୍ଡ ବୈଠକରେ ବୃହତ ପ୍ରଶାସନିକ ଓ କଲ୍ୟାଣକାରୀ ସଂସ୍ଥାର ଅନୁମୋଦିତ ଭୁବନେଶ୍ୱରସ୍ଥିତ ଉନ୍ନତି ଭବନର ସମ୍ମିଳନୀ କକ୍ଷରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା OWSSB ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡର 28ତମ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏହି ସଂସ୍କାରଗୁଡ଼ିକୁ ସ୍ୱାଗତ କରିବା ସହ ଏହା ବୋର୍ଡକୁ ଅଧିକ କ୍ଷମତାପନ୍ନ ଓ ଉତ୍ତରଦାୟୀ କରିବ ବୋଲି କହିଛନ୍ତି। ଏହି ବୈଠକରେ ୱାଟକୋର ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ବ୍ୟବସ୍ଥା ଆଣିଛନ୍ତି ସରକାର। ଏଣିକି ଚାଲାଣ ନୁହେଁ, କଟିବ ନମ୍ବର। ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଆଗକୁ ଦେଶରେ ଲାଗୁ ହେବାକୁ ଯାଉଛି ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସରୁ ପଏଣ୍ଟସ୍ କଟିବ ଏବଂ ନିର୍ଦ୍ଧାରିତ ସମୟ ପରେ ବାତିଲ ହୋଇଯିବ ଲାଇସେନ୍ସ।
ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତା 5 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଲାଗିବ ଝଟକା, ଫୋନ୍ରୁ ସିମ୍ ବାହାର କଲେ ପସ୍ତେଇବେ। ଏଣିକି ବିନା ସିମ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍। ଆସନ୍ତା ମାର୍ଚ୍ଚରୁ ଲାଗୁ ହେବ ଏହି ନୂଆ ନିୟମ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ରହିଥିବା ମହଲତକୁ ବଢ଼ାଯିବ ନାହିଁ। ନୂତନ ନିୟମ ଅନୁଯାୟୀ ମୋବାଇଲ ଫୋନ୍ରେ ସିମ୍ କାର୍ଡ଼ ନଥିଲେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ସ୍ନାପଚାଟ୍, ସେୟାର ଚାଟ୍, ଜିଓ ଚାଟ୍, ଆର୍ଟର ଓ ଜୋସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ଯେଉଁମାନେ କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ସେମାନଙ୍କ ଆକାଉଣ୍ଟ ପ୍ରତି 6 ଘଣ୍ଟାରେ ଥରେ ଲଗ୍ଆଉଟ୍ ହେବ। ସାଇବର ଠକେଇ ମୁକାବିଲା ଲାଗି ସରକାର ଏହି କଠୋର ନିୟମ ଆଣିଛନ୍ତି।